ଓ ନମ ଭଗବତୀ ବାସୁଦେବୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ବନ୍ଧୁଗଣ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ତିରିଶ ତାରିଖର ଦିନଟି ଆପଣଙ୍କର କିପରି କଟିବ ଯଦି ଆମେ କହିବା ଏ ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ତା ସହିତ ଯଦି ଆମେ କହିବା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ ତ ଆସନ୍ତୁ ଜାଣିବା ତିରିଶ ତାରିଖର ଦିନଟି ଆପଣଙ୍କର କିପରି ରହିବ ଯଦି ଆମେ ବିଶେଷ ଭାବରେ ଆଜି ଆପଣଙ୍କୁ କହିବୁ ତ ସବୁଠାରୁ ପ୍ରଥମେ କହିବୁ କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ କହିବା ଆଜି ଅଚାନକ ଧନ ଲାଭ ପ୍ରାପ୍ତିର ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଅଛି ତା ସହିତ ଆପଣଙ୍କର ସବୁ ପ୍ରୋବ୍ଲେମ୍ ମଧ୍ୟ ଆଜି ଦୂର ହେବ ଆପଣ ଆପଣଙ୍କ କର୍ମ ଉପରେ ଭରସା ରଖିକି ନିଜ କାମ କାର୍ଯ୍ୟକୁ ଭଲ ଦିଗ ଦେବାରେ ଟ୍ରାଏ ମଧ୍ୟ କରିବେ ଯାହାଦ୍ୱାରା ସମୟ ଅନୁସାରେ ଆପଣଙ୍କୁ ବହୁତ ଭଲ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ ଏହା ସହିତ ଯଦି କହିବା ଉନ୍ନତି ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ କୌଣସି ଅନୁଭବୀ ବ୍ୟକ୍ତିର ସାନିଧ୍ୟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ ବିଦ୍ୟାର୍ଥୀମାନେ ନିଜର ଲକ୍ଷ୍ୟ ପ୍ରତି ଏକାଗ୍ରଚିତ ରହିବେ ତଥା ତାର ପରିଣାମ ମଧ୍ୟ ଆପଣଙ୍କୁ ଉଚିତ ଭାବରେ ପ୍ରାପ୍ତ ହେବ ଏହା ସହିତ ଯଦି କହିବା ଯେଉଁ କାମ ପୂର୍ବ କିଛି ସମୟରୁ ଅଟକି ରହିଥିଲା ତ ସେ ସବୁ କାମ ପୂରା ହେବାର ବିଶେଷ ଭାବରେ ଯୋଗ ବନୁଛି ଆପଣଙ୍କର ଯୋଗ୍ୟତା ଏବଂ ପ୍ରତିଭା ଖୋଲିକି ଲୋକଙ୍କ ସାମ୍ନାକୁ ଆସିବ ନିଜ ପ୍ରତିଦ୍ୱନ୍ଦ୍ୱିତା ଉପରେ ଆପଣ ସଫଳତାରେ ବିଜୟ ମଧ୍ୟ ପ୍ରାପ୍ତି କରିବେ ଆପଣ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ନୂଆ ବିସ୍ତାରକୁ ନେଇ ଆଗକୁ ମଧ୍ୟ ବଢ଼ିବେ ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆଶ୍ଚର୍ଯ୍ୟଜନକ ସ୍ଥିତି ଦେଖିବାକୁ ମିଳିବ ସନ୍ତାନଙ୍କ ଶିକ୍ଷା ଏବଂ କ୍ୟାରିୟର ଆଦି ସମ୍ବନ୍ଧିତ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଆଜି ଆପଣ ନେଇପାରନ୍ତି ବିଦ୍ୟାର୍ଥୀଙ୍କ ପାଠପଢ଼ା ଆଉ କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସମାଧାନ ହେବ ଯାହା ପାଇଁ ସମସ୍ତେ ଆପଣଙ୍କୁ ଖୁସି ଅନୁଭବରେ ଦେଖିବେ ତା ସହିତ ଆପଣ ଆପଣଙ୍କର କୌଶଳ କ୍ଷମତାର ଭରପୁର ବ୍ୟବହାର କରିବେ ବଡ଼ ବୃଦ୍ଧଙ୍କର ଆଶୀର୍ବାଦ ଏବଂ କୃପା ମଧ୍ୟ ଆଜି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ ସ୍ୱାସ୍ଥ୍ୟରେ ସୁଧାର ଆସିବା କାରଣରୁ ଆପଣ ଆପଣଙ୍କ ଭିତରେ ନୂଆ ଉର୍ଜାକୁ ଅନୁଭବ କରିବେ ଏବଂ ଆପଣ ପୁରା ଆତ୍ମବିଶ୍ୱାସର ସହିତ ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ଟ୍ରାଏ କରିବେ କୌଣସି ସମ୍ପର୍କିତଙ୍କ ସମ୍ବନ୍ଧିତ ଶୁଭ ସମାଚାର ମିଳିବା କାରଣରୁ ମନରେ ପ୍ରଫୁଲ୍ଲତା ରହିବ ତା ସହିତ ଯଦି କହିବା ଆପଣ ସମସ୍ତେ ବ୍ୟବହାର କୁଶଳ ନଜର ଆସିବେ ଆପଣ ବୁଦ୍ଧିମତା ଏବଂ ହୁସିୟାରୀର ସହ ସବୁ କାର୍ଯ୍ୟକୁ କରି ମଧ୍ୟ ନେବେ ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ ତା ସହିତ ଆସନ୍ତୁ ଜାଣିବା ଯେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି ଯଦି କହିବା ଆଜି ସାମାଜିକ ମାନ ସମ୍ମାନ ପ୍ରାପ୍ତିର ବିଶେଷ ଭାବରେ ସମ୍ଭାବନା ବନୁଛି କୌଣସି ନା କୌଣସି କାର୍ଯ୍ୟକୁ ସ୍ଥିରତା ଆଉ ଗମ୍ଭୀରତା ପୂର୍ବକ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ସଫଳତା ଏବଂ ସମ୍ମାନ ନିହାତି ଭାବରେ ପ୍ରାପ୍ତ ହେବ ସବୁ ସମ୍ବନ୍ଧରେ ସମ୍ବନ୍ଧ ଖରାପ ହେବାର ସମ୍ଭାବନା ଆପଣଙ୍କର ବନୁଛି ଧନ ସଞ୍ଚୟ କରିବାର ପ୍ରୟାସ ଆପଣଙ୍କର ମଧ୍ୟ ଆସିପାରେ ତେଣୁ ଆପଣ ସାବଧାନ ରୁହନ୍ତୁ ଏହା ସହିତ ଆର୍ଥିକ ମାମଲାରେ ସାବଧାନ ରହିବାର ଆବଶ୍ୟକତା ରହିଛି ଭାଇ ଭଉଣୀଙ୍କ ଦ୍ୱାରା ସମ୍ପତ୍ତି ଆଉ ବଟବାର ସମ୍ବନ୍ଧିତ ବିବାଦର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଆସିବ ଆପସିକ ସାମଞ୍ଜସକୁ ବିଗାଡ଼ନ୍ତୁ ନାହିଁ ଯୁବାବର୍ଗ ନିଜର କ୍ୟାରିୟର ସହିତ କୌଣସି ପ୍ରକାରର ଆଜି ସମ୍ଝତା କରନ୍ତୁ ନାହିଁ ତା ସହିତ ଆଜି ଆପଣଙ୍କୁ ଆପଣଙ୍କର କ୍ରୋଧ ଆଉ ଆକ୍ରୋଶ ଉପରେ କାବୁ ରଖିବାର ଆବଶ୍ୟକତା ରହିଛି କେତେ ଥର ତର୍ତ୍ତରେ ଏବଂ ଅତି ଉତ୍ସାହରେ ବନାଯାଇଥିବା ଖେଳ ଆପଣଙ୍କର ବିଗିଡ଼ି ଯାଇପାରେ ଯେଉଁଥିପାଇଁ ପାରିବାରିକ ସୁଖ ଶାନ୍ତି ପ୍ରଭାବିତ ହେବ ନିଜର ଲକ୍ଷ୍ୟ ପ୍ରତି କଡ଼ା ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି ତା ସହିତ ଅଜଣା ଏବଂ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହାର ବା ଲେଣ ଦେଣରେ ସାବଧାନତା ରଖିବା ଆପଣଙ୍କୁ କୌଣସି ସାଜିସ୍ ବା ଷଡ଼ଯନ୍ତ୍ରର ଶିକାର ହୋଇପାରେ ସେଥିପାଇଁ ଠିକ୍ ଏହା ରହିବ କି ଆପଣ ଭୁଲ ଲୋକଙ୍କ ସଙ୍ଗତିରେ ଦୂରତା ବନେଇକି ରଖନ୍ତୁ ବଡ଼ ବୃଦ୍ଧ ଲୋକଙ୍କର ସ୍ୱାସ୍ଥ୍ୟର ଆବଶ୍ୟକତା ଆପଣଙ୍କୁ ବହୁତ ଅଧିକ ରହିଛି ଏହା ସହିତ ବ୍ୟର୍ଥ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ବିଶେଷ ଭାବରେ ପ୍ରବଳ ଯୋଗ ମଧ୍ୟ ବନୁଛି ଭୂମି ଏବଂ ବାହାନକୁ ନେଇକି କୌଣସି ବଡ଼ କରଜ ଆପଣଙ୍କୁ ନେବାକୁ ପଡ଼ିପାରେ ସେଥିପାଇଁ ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖିକି ହିଁ ଆପଣ କିଣାକିଣି ସମ୍ବନ୍ଧିତ ଯୋଜନା ବନାନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ତା ସହିତ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଦାମ୍ପତ୍ୟ ଜୀବନକୁ ନେଇକି ସ୍ଥିତି ଆପଣଙ୍କର କାଫି ବହୁତ ଭଲ ରହିବ ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବା ସହିତ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ବିଶେଷ ଭାବରେ ପ୍ରାପ୍ତ ହେବ ତା ସହିତ ଘର ପରିବାରର ସୁଖ ସୁବିଧା ପ୍ରତି ଆଜି ଆପଣଙ୍କର ବିଶେଷ ଭାବରେ ପ୍ରାଥମିକତା ରହିବ ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ଭଲ ରହିବ ସନ୍ତାନଙ୍କର କୌଣସି ଜିଦିପଣ ବା ନକରାତ୍ମକ ରବୟା ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବନିପାରେ ତା ସହିତ ଆସନ୍ତୁ ଜାଣିବା ଯେ ଆପଣଙ୍କ ବ୍ୟବସାୟୀ କ୍ୟାରିଅର କିପରି ରହିବ ଯଦି କହିବା ବ୍ୟାପାରର ବ୍ୟସ୍ତରତା ସମ୍ବନ୍ଧିତ କୌଣସି ନୂଆ ସମ୍ଭାବନା ଉପରେ ଆପଣଙ୍କର ବିଚାର ହେବ ନିଜର ପୁରା ଜୋସ୍ ମାର୍କେଟିଂ ତଥା ଆପଣଙ୍କର ପ୍ରଡ଼କ୍ଟର ପ୍ରମୋସନରେ ଆପଣ ଲଗାଇ ନେବେ ଚାକିରୀ ପେସା ବ୍ୟକ୍ତି ନିଜ କାମରେ ସନ୍ତୁଷ୍ଟି ହେବେ ତା ସହିତ ସହକର୍ମୀଙ୍କର ଏ ଦିନରେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ କାର୍ଯ୍ୟ ବିସ୍ତାର ତାରତାର ଯୋଜନା ମଧ୍ୟ ଆପଣଙ୍କର ପୂରଣ ହେବ ତା ସହିତ ସେ ଯୋଜନା ଉପରେ ଆପଣ ପୁନଃ ପରୀକ୍ଷଣ କରିବେ ଏହା ସହିତ ଚାକିରିରେ ହାଲକା ଫୁଲକା ପ୍ରୋବ୍ଲେମ୍ ମଧ୍ୟ ଆସିବ ଏହା ସହିତ ନିଜର ବୁଦ୍ଧିମତା ଏବଂ ବିବେକର ସହ ଆପଣ ସବୁ ପ୍ରୋବ୍ଲେମର ଉତ୍ତର ମଧ୍ୟ ବହୁତ ହି ଶାନ୍ତିପୂର୍ଣ୍ଣ ରୂପରେ ବାହାର କରିନେବେ କୌଣସି ବଡ଼ ଅଧିକାରୀ ବା ରାଜନୀତି ବ୍ୟକ୍ତିଙ୍କ ସହିତ ଯଦି କହିବା ଆପଣଙ୍କ ସାକ୍ଷାତ କାରଣରୁ ଆପଣଙ୍କ କାମ ବହୁତ ହି ଆସାନୀରେ ବନିବ ଏହା ସହିତ କେତେ ମାମଲାରେ ଆପଣଙ୍କର ସ୍ୱାଭିମାନ ଆପଣଙ୍କ ପାଇଁ ବାଧକ ମଧ୍ୟ ବନିବ ସେଥିପାଇଁ ଆପଣ ନିଜର ବ୍ୟବହାରକୁ ଟିକେ ଲଚିଲା ବନେଇକି ହିଁ ରଖନ୍ତୁ ଏହା ଧ୍ୟାନ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଆର୍ କୌଣସି ଆର୍ଥିକ ମହତ୍ଵପୂର୍ଣ୍ଣ ବ୍ୟବସାୟିକ ଗତିବିଧି ଆପଣଙ୍କର ଲିକ୍ ହୋଇପାରେ କର୍ମଚାରୀଙ୍କର ଗତିବିଧି ଉପରେ ଆପଣ ନଜର ରଖିବେ ଏହା ସହିତ ଶୀଘ୍ର ସ୍ଥିତି ଆପଣଙ୍କର କାବୁରେ ମଧ୍ୟ ଆସିବ ସେଥିପାଇଁ ଆପଣ ପୁରା ଜୋସ୍ର ସହିତ ନିଜର କାର୍ଯ୍ୟ ପ୍ରତି ଏକାଗ୍ର ଚିତ୍ତ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଅତ୍ୟଧିକ ପରିଶ୍ରମ କାରଣରୁ ଥକାପଣ ବା କଷ୍ଟ ଭଳି ସମସ୍ୟା ଆପଣଙ୍କର ଉତ୍ପନ୍ନ ହୋଇପାରେ ତା ସହିତ ଅଧିକ ଗରିଷ୍ଠ ବା ତୈଳଯୁକ୍ତ ଭୋଜନ ଖାଇବା ଦ୍ଵାରା ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ ଯାହାଦ୍ୱାରା ପେଟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଆପଣଙ୍କୁ ଆସିବ ସେଥିପାଇଁ ଆପଣ ସୁପାଚ୍ୟ ଭୋଜନ କରନ୍ତୁ ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ଗୋଟେ ନଡ଼ିଆକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତାକୁ ଶହେ ଗ୍ରାମ କଳାର ତିଳକ ଏବଂ ଶହେ ଗ୍ରାମ ବିରିର ଡାଲି ତା ସହିତ ଗୋଟେ ତିଲ ସହିତ ଆପଣ ଭଗବାନ ଶନିଦେବଙ୍କୁ ସ୍ମରଣ କରିକି ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ ଏହା ସହିତ ନିଜର ମନୋକାମନା ମଧ୍ୟ ମାଗନ୍ତୁ ଏପରି କରିବା ଦ୍ୱାରା ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଶୀଘ୍ର ହିଁ ବିଶେଷ ଶୁଭ ଫଳର ପ୍ରାପ୍ତ ହେବ ତା ସହିତ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍